ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ବ୍ଲକ କମିଟି ଏବଂ ଜିଲ୍ଲା କମିଟି, ରାଜ୍ୟ କମିଟି ବୃନ୍ଦ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଭାଇ, କିଛି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି। ଭିଡ଼ିଓଟା ଆପଣ ଦେଖନ୍ତୁ, ତାପରେ ମୁଁ ମୋର ମତାମତ ଆପଣମାନଙ୍କୁ ଦେବି। ଜୟ ଶ୍ରୀରାମ। ଭାଇମାନେ ଦେଖନ୍ତୁ, ଇଏ ହଉଛନ୍ତି ଆମର ଅଟୋ ଡ୍ରାଇଭର। ଷ୍ଟିକର ଅଛି, ସବୁ ଷ୍ଟାମ୍ପ ଅଛି, ସବୁ ଅଛନ୍ତି, ଫିର ବି ଆମର ଗୋରୁ ବେପାର କରୁଛନ୍ତି ଗୋମାଫିଆଙ୍କ ସାଙ୍ଗରେ ରହିକି। ଇଏ ଦେଖ, ଏଇ ଗାଡି ନମ୍ବର ଥାନାକୁ ଆସିଗଲାଣି। ଇଏ ଜଣେ ଡ୍ରାଇଭର ଯଦି ଏଭଳି ଏଭଳି କରାଯିବ, କଣ କରାଯିବ? ଏଥିରେ ଦେଖ, ଦିଟା ଗୋମାତା ଅଛନ୍ତି, ଗୋଟେ ଷଣ୍ଢ ଅଛି ଏଥିରେ, ଗୋଟେ ଷଣ୍ଢ ଅଛି। ମାନେ କଣ କରାଯିବ? ସେ ଭାବୁଛନ୍ତି ଆଳି ପ୍ରଶାସନକୁ ନୁଚେଇକି ସବୁ ଜିନିଷଟା କରିବେ, କିନ୍ତୁ ଆଳି ପ୍ରଶାସନ ନୁଚିଲା ବାଲା ନୁହଁ ସିଏ ଭାଇ। ଯୋଉ ନା ଏବେ ନେକ୍ସଟ ଏଇ ଆମ 4 ଦିନ ତଳେ ପୁଷ୍ପା ଭଳିଆ ଧରା ହେଇଥିଲା। ଏଇ ଦେଖ, ଏଇଠି ବି ଗାଡି ଗୋଟେ ଅଛି, ଟ୍ୟାଙ୍କର, ତେଲ ଟ୍ୟାଙ୍କର। ଆମର ଆଇଆଇଜି ଥିଲେ ଏବଂ ତାଙ୍କ ଷ୍ଟାଫ ପୁରା ହେଭି ଭାଇ। ସିଏ ଭାଇ ଛାଡିବାର ନାହିଁ। ଏଇଟା ଆମେ ଜାଗା ଉପରେ ଆଣି ପହଞ୍ଚେଇ ଦେଇଛୁ। ଏଇ ଦେଖନ୍ତୁ ଭାଇ ମାନେ, ଏଇଭଳିଆ ଦେଖ, ଏଇଭଳିଆ ଚାଲିଛି। ଏମାନେ ଜାଣିକି ବିଶୃଙ୍ଖଳା କରିବାକୁ ଚାହୁଁଛନ୍ତି। ଏମାନେ ଯୋଉ ଗୋ ବେପାରୀ ଅଛନ୍ତି ଭାଇ, ଶାନ୍ତ ଆଳିବେଶ, ଶାନ୍ତ ପରିବେଶ ଭିତରେ ଏ ବିଶୃଙ୍ଖଳା କରିବାକୁ ଚାହୁଁଛନ୍ତି। ଆପଣମାନେ ସବୁ ଧ୍ୟାନ ଦିଅନ୍ତୁ ଇଏ କଣ ଚାଲିଛି। ଆଉ ସମସ୍ତଙ୍କୁ ଜଣାଉଛି, ଏଗୁଡ଼ା ସବୁ ବନ୍ଦ ହେଇଯାଉ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇ, ଦେଖିଲେ ତ ଭିଡ଼ିଓଟା? ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରେସ୍ ପିନ୍ଧିଛନ୍ତି ଏବଂ ଲୋଗୋ ବି ଲାଗିଛି, ଆଉ ସିଏ ଜଣେ ମୁସଲିମ ସମ୍ପ୍ରଦାୟର ଲୋକ। ମୁଁ ଭିଡ଼ିଓଟା ଏଇଥିପାଇଁ କରୁଛି ଭାଇ, ଡ୍ରାଇଭର ଭାଇମାନଙ୍କୁ, ମୋ ଓଡ଼ିଶାର ଡ୍ରାଇଭର ମାନଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି, କୌଣସି ଗୋରୁ ଗାଡ଼ି କୌଣସି ଭାଇ ଚଲାନ୍ତୁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁସଲିମ ସମ୍ପ୍ରଦାୟର ଲୋକ ଜବରଦସ୍ତି କରିବେ ଯେ ଆମର ତୁ ଡ୍ରାଇଭର ଅଛୁ, ଆମ ଗାଡ଼ି ଚଲେଇବା ପାଇଁ ବାଧ୍ୟ, ଆମେ ଯାହା ଲୋଡ୍ କରିବୁ ତୁ ଯିବା ପାଇଁ ବାଧ୍ୟ, ସେ ଗାଡ଼ି ତୁରନ୍ତ ଛାଡ଼ନ୍ତୁ। ମୋର ଆପଣମାନଙ୍କୁ ଏଇଟା ଅନୁରୋଧ। ଆଉ ମୁଁ ଅନୁରୋଧ କରିବି ପ୍ରତ୍ୟେକ ଜିଲ୍ଲାର ସଭାପତି ଭାଇମାନଙ୍କୁ ଯେ ଆପଣମାନେ ନିହାତି ଭାବରେ ପ୍ରତ୍ୟେକ ଜିଲ୍ଲାକୁ ପିନ୍ ମାଧ୍ୟମରେ ସତର୍କ କରାନ୍ତୁ ଆମ ଭାଇମାନଙ୍କୁ ଯେ ଗୋରୁ ଗାଡ଼ି ଚଲେଇବା ପାଇଁ ମନା କରନ୍ତୁ ବା ଗୋ ତସ୍କରୀରେ ସାମିଲ ହେବା ପାଇଁ ମନା କରନ୍ତୁ। ଯଦି ବା ଯୋଉ ଭାଇ ସାମିଲ ହେବ, ମୁଁ ମୋ ଗଞ୍ଜାମ ଜିଲ୍ଲା ତରଫରୁ ମୁଁ ଅପିଲ କରୁଛି, କୌଣସି ଗୋରୁ ଗାଡ଼ି ଡ୍ରାଇଭର ଯଦି ଆମ ଜିଲ୍ଲାରେ ପ୍ରବେଶ କରେ, ପ୍ରଥମେ ଆମେ ବାଡ଼େଇକି ଗୋଡ଼ ହାତ ଭାଙ୍ଗିବୁ, ତାପରେ ପ୍ରଶାସନକୁ ଦେବୁ। କାହିଁକି ନା ଗୋମାତା ସୁରକ୍ଷା ଆମର ମଧ୍ୟ କର୍ତ୍ତବ୍ୟ ଅଛି। ତା ନାହିଁ ଯେ ଖାଲି ପ୍ରଶାସନ ଏକା କର୍ତ୍ତବ୍ୟ କରିବ। ମୁଁ ଆଉ ଗୋଟେ ଜିନିଷ ଆପଣଙ୍କ ଅବଗତି ମାନେ ନିମନ୍ତେ ମୁଁ ଜଣେଇ ଦେଉଛି ଯେ ରାଜ୍ୟ ସଭାପତି ଯିଏ ଅଛନ୍ତି ପ୍ରଶାନ୍ତ ମେଣ୍ଡୁଲି ଭାଇ, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି କହୁଛି, ଆପଣ ରାଜ୍ୟ କମିଟି ଯେତେ ଜଣ ଷ୍ଟାଫ୍ ଅଛନ୍ତି, ପ୍ରତ୍ୟେକ ଜିଲ୍ଲାକୁ ଅପିଲ କରନ୍ତୁ ଯେ ଏମିତି ଗୋରୁ ଗାଡ଼ି ଯୋଉ ଭାଇ, ଯୋଉ ଡ୍ରାଇଭର ଭାଇ ଆମର ଚଲାଉଛନ୍ତି, ସେ ଭାଇମାନଙ୍କୁ ତୁରନ୍ତ ସଂଘରୁ ବହିଷ୍କାର କରନ୍ତୁ ଏବଂ ତାଙ୍କଠାରୁ ଲୋଗୋ ଆମର ନେଇ ଆସନ୍ତୁ, ତାଙ୍କ I card ମଧ୍ୟ ରିଜେକ୍ଟ କରନ୍ତୁ। ଏଇଟା ମୋର ଅନୁରୋଧ ଭାବି ଆପଣମାନେ ଗ୍ରହଣ କରନ୍ତୁ। ମୋ ରିକ୍ୱେଷ୍ଟ ରହୁଛି ଭାଇ। ଜୟ ଜଗନ୍ନାଥ।